ବରହମପୁର ହେଉଛି ଆମର ସେଭେନ୍ଥ ଷ୍ଟୋର୍ ତ ଆମେ ଲାଷ୍ଟ ଇୟର୍ ଠୁ ଏକ୍ସପେନ୍ସନ୍ ଷ୍ଟାର୍ଟ କରିଛୁ ଆଉ ବରହମପୁରରେ ଆମର ଏଇଟା ଆଜି ଖୋଲୁଛି ସପ୍ତମ ଷ୍ଟୋର୍ ତ ଲାଷ୍ଟ ଇୟର୍ ଆମର 4 ଷ୍ଟୋର୍ ଖୋଲିଲା ଏହାକୁ ମିଶାଇଲେ ତ ଟୋଟାଲରେ ଓଡ଼ିଶାରେ ଏବେ 7 ଷ୍ଟୋର୍ ଅଛି ଆଣ୍ଡ ବରହମପୁର ଆମ ପାଇଁ ଗୋଟେ ବହୁତ କ୍ରିଟିକାଲ୍ ମାର୍କେଟ୍ ଥିଲା ଯେଉଁଠି ଆମେ ଆସିବାକୁ ଚାହୁଁଥିଲୁ ଟିକେ ଡିଲେ ହେଲା କିନ୍ତୁ ଫାଇନାଲି ଆମେ ଅକ୍ଷି ତୃତୀୟା ପରିକା ସବୁଠୁ ଭଲ ଦିନ ବର୍ଷର ଯେଉଁଟା ସବୁଠୁ ଭଲ ଦିନ କହିବେ ସେଇଟା ଉପଲକ୍ଷେ ସେଇ ଠିକ୍ ଟାଇମ୍ରେ ଆମେ ଆସିଛୁ ବୋଲି ମୁଁ କହିବି। ଆମେ ପ୍ରଥମେ ଖୋଲିଥିଲୁ ଶହୀଦନଗର ଭୁବନେଶ୍ୱରରେ 2013 ମସିହାରେ, ତାପରେ ଶହୀଦନଗର ପରେ ପଟିଆ ଭୁବନେଶ୍ୱର, ଦେନ୍ ୱି ୱେଣ୍ଟ ଟୁ ରାଉରକେଲା, ଅନୁଗୁଳ, କଟକ, ଯାଜପୁର ରୋଡ଼ ଆଣ୍ଡ ନାଓ ଇନ୍ ବରହମପୁର। ହଁ ତ ଲଞ୍ଚ ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ଆମେ ଏବେ ମେକିଂ ଚାର୍ଜ ଉପରେ 50% ଅଫ୍ ରହୁଛି। ଏଇ ଶୋରୁମ୍ ଚାନ୍ଦିରେ ଆମର 7 ଷ୍ଟୋର୍ ଅଛି ଓଡ଼ିଶାରେ, ଆଉ କେଉଁ ବି ବ୍ରାଣ୍ଡର ଏମିତି ନାହିଁ। ତ ଏଇଟା ଏଇଥିପାଇଁକି ହେଇପାରୁଛି, ଏଇଟା ମାତ୍ର 10 ପୁରୁଣା ଶୋରୁମ୍, 2013 ଷ୍ଟାର୍ଟ ହେଲା। ତ ଆମେ ବଢ଼ିପାରିଛୁ କାହିଁକିନା କଷ୍ଟମର୍ସକୁ ଆମର ଅଫରିଂସ ଭଲ ଲାଗିଛି, ଆମ ଶୋରୁମ୍ ଏକ୍ସପିରିଏନ୍ସ ବି ଭଲ ଲାଗିଛି। ମୋ ମତରେ ସିଲଭରରେ ଏମିତିଆ ଶୋରୁମ୍ ଓଡ଼ିଶାରେ ନାହିଁ, ଇଣ୍ଡିଆରେ ବି ମିଳିବା ବହୁତ କଷ୍ଟ। ଭେରାଇଟି ଆପଣଙ୍କୁ ଚାନ୍ଦିରେ ଯାହା ବି ଦରକାର, ଦେଖନ୍ତୁ ଚାନ୍ଦିଟା ଗୋଟେ ଏମିତିଆ ଧାତୁ ଯେଉଁଟା ସବୁ ଜିନିଷରେ ଆପଣ ୟୁଜ୍ ହେଇପାରେ। ଆପଣ ସକାଳୁ ଉଠିକି ପୂଜା କରନ୍ତୁ ଠାକୁରଙ୍କୁ, ଆପଣ ଠାକୁରଙ୍କ ମୂର୍ତ୍ତି କିମ୍ବା ଭୋଗ ଯେଉଁଥିରେ ଦେଉଛନ୍ତି ଥାଳିଆ, ନିଜ ଖାଇବା ପିଇବା ବର୍ତ୍ତମାନ ହେରିକା ବି ଆପଣଙ୍କର ଚାନ୍ଦିରେ ରହୁଛି। ବାହାରକୁ ଗଲାବେଳେ ଆପଣ ଜୁଏଲେରୀ ପିନ୍ଧିବେ, ଜେଣ୍ଟସ୍ମାନଙ୍କର ହେଉ କି ଲେଡ଼ିଜ୍ମାନଙ୍କର, ଛୁଆମାନଙ୍କର, ତ ଚାନ୍ଦି ଗୋଟେ ଏମିତି ଜିନିଷ ଯେଉଁଟା ଆପଣଙ୍କର ସବୁ ଜିନିଷରେ ଲାଗେ। ଆଉ ଚାନ୍ଦି ଭଣ୍ଡାରରେ ଯେମିତିକି ଆମର ନାଁ ବି ସଜେଷ୍ଟ କରୁଛି, ଚାନ୍ଦିର ଯାହା ବି ରିକ୍ୱାୟାରମେଣ୍ଟ ରହୁଛି ଆମ ଷ୍ଟୋର୍ରେ ମିଳିବ, ଯେଉଁଟା ନ ମିଳୁଛି ସେଇଟା ଆମେ ବନେଇକି ଆପଣଙ୍କୁ ଦେବୁ। ଆମେ ବରହମପୁରରେ ଏଇ ଷ୍ଟୋର୍ଟା ଏବେ ଯେଉଁ ଖୋଲିଛୁ ଅକ୍ଷୟ ତୃତୀୟା ଉପଲକ୍ଷେ, ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆସନ୍ତୁ ଆଉ ଆମକୁ ବି ସପୋର୍ଟ କରନ୍ତୁ। ଦିସ୍ ଇଜ୍ ଅ ଲୋକାଲ୍ ବ୍ରାଣ୍ଡ ଆଣ୍ଡ ୱି ଓନ୍ଲି ଏମ୍ ଟୁ ଗ୍ରୋ ଆଣ୍ଡ ମେକ୍ ଓଡ଼ିଶା ପ୍ରାଉଡ଼୍ ୱିଥ୍ ଆର୍ ବ୍ରାଣ୍ଡ ନେମ୍, ଆଣ୍ଡ ୱି ହୋପ୍ ଦାଟ୍ କି ଆପଣମାନଙ୍କୁ ବି ଭଲସେ ସର୍ଭିସ୍ ଦେଇପାରିବୁ। ଆଉ ଆଜି ଆମେ ଯେଉଁ ଆପଣ ଦେଖିପାରୁଥିବେ ବରହମପୁର ବହୁତ ବଡ଼ ମାର୍କେଟ ଆମ ପାଇଁ, ବହୁତ ସାରା କଷ୍ଟମର ବରହମପୁରରୁ ଭୁବନେଶ୍ୱର ଟ୍ରାଭେଲ କରିକି ଆସୁଥିଲେ ଚାନ୍ଦି ଭଣ୍ଡାରରେ କିଣିବା ପାଇଁ। ଆଉ ଯେମିତିକି ଆମର ନାଁଟା ଅଛି ଚାନ୍ଦି ଭଣ୍ଡାର, ତ ସବୁ ଜିନିଷ ଆଭେଲେବଲ୍ ଅଛି ଚାନ୍ଦି ଭଣ୍ଡାରରେ, ପାଉଁଜିରୁ ନେଇକି ଆପଣଙ୍କର ମୁକୁଟରୁ ନେଇକି ଗିଫ୍ଟିଂ ଆଇଟମ୍ରୁ ନେଇକି ଥାଳିରୁ ନେଇକି ଗ୍ଲାସ୍ରୁ ନେଇକି ଜୁଏଲେରୀରୁ ନେଇକି ସିଲଭରରେ ଆପଣ ଯାହା ଭାବିପାରିବେ ଆପଣ ଆମ ପାଖରେ ପାଇବେ। ପ୍ଲସ୍ ଆପଣ ଯେମିତି ଗୋଲ୍ଡ ଶୋରୁମ୍କୁ ଯାଉଛନ୍ତି, ଗୋଲ୍ଡ ଶୋରୁମ୍ରେ କ'ଣ ହେଉଛି, ମ୍ୟାକ୍ସିମମ୍ 99% କନ୍ସେନ୍ଟ୍ରେସନ୍ ରହୁଛି ଗୋଲ୍ଡ ଉପରେ, ଆଉ 2-3 କାଉଣ୍ଟର ସିଲଭରକୁ ଡେଡିକେଟ୍ କରାହେଉଛି। ତ ଆମେ ସେଥିପାଇଁ ଏ କନ୍ସେପ୍ଟଟା 2013 ଆଣିଥିଲୁ କି ସିଲଭର ଲଭର୍ସ ପାଇଁ ଆମେ ସ୍ପେଶାଲ ଗୋଟେ ଶୋରୁମ୍ ବନେଇବା ଯେଉଁଥିରେ ଏକ୍ସକ୍ଲୁସିଭ୍ ସିଲଭର ରହିବ, ଆଉ ଗୋଲ୍ଡ ଶୋରୁମ୍ରେ ଯେମିତି ଆରାମସେ ବସିକି ସପିଂ କରିପାରୁଥିଲେ, ସିଲଭରବାଲା ବି ଏଇ ଶୋରୁମ୍ରେ ଆସିକି ଆରାମସେ ସୋଫାରେ ବସିକି ସପିଂ କରିକି ଯାଇପାରିବେ।